देख तो जी एक बजला नो आऊ होगो उठो देख तो मोला मुर्दार बागी सुई मोरी छे जी छी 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 भगवान कहीं ता कहीं लोग गोले नो और यारे जे नाई कहनो पूरा बौ उठो जकिनी हां उठो काला मोहल बेटी नाई जाऊ का हां भोरा दे का मोहल बेटी हां जे सुन तो खाली आमे दुही पोटा जिमा आर से दुही पोटा काना भात रानबे घरे खोखो तुम्हार दुही कोनिया के भूली नै पार बार बोलो नै के जेन के गोले लाइन पोछे पोछे ने उछो नै अरे का लाइन पोछे पोछे ने लिबो रे भगवान तोर बनाने का पोस्ट के हल्का हवा बोले दुही कोनिया आसी बुझलु हां मई कहि छे काहे गोले से दुही महारानी जे के जाइ छे डाक्सी रहो अरे काहे गोले दुहे मालती चपा अरे मालती ए चपा केनो मरी छ दुहे के मरी छे हां के मरी छे हेते बोली मरी छे बोलते जे तमे मरी छ के आमे मरी छु अरे बेड़ी हंता कहसन के जहां हेले भी अमर पति परमेश्वर परे पति परमेश्वर गो नानी ई सो खालु सने औठसो ना कबार बुता करसन एक बजी सख सुई थीसन पति परमेश्वर काए पति परमेश्वर जी जे छाड़ो रे से कथा ये सुनो तो मधु मालती आलर से चंपा का करू छे ए बुआ है भेषभूषण ना हेले आएबा जे डाकू छ जिमा बले जो वो ना हेले मी सुईमी बुझलगनी आसो मर पछे पछे आसो मोहुल झरे रे बरसेला पानी मोहुल झरे रे बरसेला पानी सुना मर कुनिया माने मोहुल के जी 40 आधा के जी के कुड़े हां मर कुनिया माने मोहुल के जी 40 आधा के जी के कुड़े तीन तीन टा कुनिया मोर पाउच पी में जुड़े चिंता लगला चलो खाली तो पाउच पीमी बोलू छो आज क्या खाली पाउच पी थी देखो तुम रकत ना पी देली बेला कि मोर ना भी मालती नु हे ए है तो मोर रकत पीमी बोला नो तुम्हें गुटे काम करबो मोर रकत ने के आनबर पिठा बने बने खाबो बुझलो है कोहे बाटा कोइसी हेतार कथा के धरबो बेले हेबा के कहो तो चलो जिमा चलो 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 रे रे बरसिला पानी बहुलो छरे रे बरसिला पानी मोल बेटी बसो इबुआ इटा कहाट ने कहाट केंदा बेटी बुका तो ओरे जहाटा हो कि ताटा हो हे कने जानबा हां तो ठीक कहउचन बेटू इबुआ कहाटा ने कहाटा रे केंदा करू बेटी दे तो जहाटा से बेटू तो फिर से दादी देखी पकावा बेले केता करबो देखी पकाले देखी पकावा अनमा दिरा केबे मोहुल दिरा दे दे माता को इनो बेटी उठा दो रे बुझला से जंगल के चली चली जोन सर बैला बेले ने के मोर पुरान पुले जीवा चार या दस घंटा सुईबु सकाले मुहूर्त बेटी जीवा टाई कहाँ थी पुटपुटे पुटपुटा हो जी बोल चाहे जीवा बोले चलो लेकिन जदि बाटे घाटे में भियो सली की नहीं तीन ही पोटा मुझे बुही कुरियान बो कोई दूजे चलो अगो किसी नहीं हो चलो जीमा चलो को चलो मोहुलो झरे रे बरसिला पानी रे पानी रे पानी रे पानी रे पानी रे पानी मोहुलो झरे रे बरसिला पानी मोहुलो झरे रे बरसिला पानी ओ गुटे जन्म हे जे रे वा मानबा के पड़वा दशरथ अजाब के तीन तीन डा ब्याह है कैंसी बहु बासन रो देखा नहीं ई चिंगरी बासरे मने मुई मोहल उड़ा में आसो देखु तरे देखु छ छुआ मने सखालु आसी करी बेटू छन आर तुमर जे बा वाह रे मोर फुल बाबू आइलु दशरथ अजाब के तीन तीन डा ब्याह है जु कहरी गुड़े देखा नहीं का करमु गो बापा ई माने तो जल्दी ना सुते अरे मते कहू जे हेबा के ई चिंगरी बासरी धरे के उड़ामी में मोहुल और तमे आबो 1 बजे वाह रे मोर फुल बाबू नाई गो पापा तुमे हमकू विश्वास करसो नहीं कहो तो इमने तो सुई थीले 1 बजे तक और हमकू 10 टा ले दे देउ छन ठीक कहे लगो नहीं
ବାପା ଘରେ କାଁ ଆଜି ଆମକୁ ଦୋଷ ଦଉଛନ୍ତି ତାଙ୍କର ପୁଅ ତ ନିସ୍ତିଆଟା ଖାଲି ଶୁଇବାର ଧନ୍ଦା ବେଲେ ଆଘ କାଏଁ ମୁନୁଷ ଟିକେ ତ ବା କେ ଜାନେ ଖାଲି ସକାଳୁ ବେଲବୁଡ଼ା ତ ଖାଲି ଶୁଛନ୍ ହଁ ମୁଇଁ ଖାଲି ଶୁଇଛି ବୋ ତୁମେ ମାନେ ନା କାଏଁ ପର୍ବତ କାଢ଼ି ଦଉଛ ବୁଝିଲ ଚୁପଚାପ ତ ମହୁଲ ବେଟ ତରେ ଇ ଏତକି ବେଲ ଶୁଇଲା ସେ ସେତକି ବେଲ ଶୁଇଲା ତୁମେ ମାନେ ନା ଶୁଅ ଖାଲି ମତେ ବେଲେ କହୁଛ ସବୁବେଳେ ହଁ ଗୋ ହେଲାନ କେତେ କିଲା ରଡ଼ା କରୁଛ ବେଟ ମହୁଲ କଲେ କଲେ ସମସ୍ତେ ଚାଲ ବେଟ ମହୁଲ ଝରେ ରେ ବରସିଲା ପାଣି ମହୁଲ ଝରେ ରେ ମହୁଲ କେଜି ତ 40 ବାପା ଓହୋ ଆଉ ଅଧା କେଜି କେ କୁଡେ ପାଉଚ ପିମି ଜୁଡେ ବୋଲବ ମୁଇଁ ହେନ୍ତା ନା କହବାର ବୋ ମୁଇଁ କହୁଛେ କି ମହୁଲ କେଜି ତ 40 ଇତର ସବୁ ମହୁଲ ବିକମା ବାପା ଆର ପରମା ବେଲେ ନେ କେ ମାନେ ଫ୍ରିଜ ଗୁଟେ ଘିନି ପକାମା କା ବୋଲଛ ଫ୍ରିଜ ଫୁଜା ନାଇଁ ରଖୁ ଆମେ ବାସି ଖାନା କିଏ ଖାଇବା ନାଇଁ ପାରୁ ଆମେ ଖାଇମା ଏଟା ଉନର ଲେଖେନ ତିନ ତିନଟା ମାଇଛି ଆର ଚାରି ଚାରିଟା ଛୁଆ ରଖିଛୁ ଯେ କେନ୍ଥେ ସମ୍ଭାସି ନାଇଁ ଆର ଫ୍ରିଜ ଘିନା ଚାଲିଛି ବୁଝିଲୁ ରେ ମଧୁ ମାଲତୀ ଆର ଚମ୍ପା ମୋର ଭୁଲ ହେଇଗଲା ବୁଝିଲ ଇ ଫୁଲବାବୁର ଭୁଲ ହେଇଗଲା ରେ ବୁଆ ଆର ତମକେ ନା କେ ଇଟା ଘିନୁ ସେଟା ଘିନୁ ନା କହିଲା ହଁ ନାଇଁ କହିବ କିଛି ବି କଲେ କଲେ ମହୁଲ ବେଟ ଏତେ ମହୁଲ ଲେବଡ଼ା ତ କଥା ଲାଗୁଛ ମୁଇଁ ଖାଲି କଥା ଲାଗୁଛେ ବୁଝିଲ ଘରେ ଖାଲି ମୁଇଁ ଅଛେ ଖାଲି ମୁଇଁ ମାନେ କଥା ଲାଗୁଛେ ଆରେ ମାନେ ତ ନା କେ ପୁରା ରାତକୁ ଆସିକରି ମହୁଲ ବେଟି ଦଉଛନ୍ ନାଇଁ ମତେ କହୁଛ ଯେ ସବୁବେଳେ ସବୁ ଇ ଛୁଆ ମାନେ ମୋର ସାଙ୍ଗେ ନିନ୍ଦେ ରାତୁ ଆସିକରି ମହୁଲ ବେଟି ଲାଗୁଛନ୍ ଇ ଛୁଆ ମାନେ କିଛି ଶିଖବ ହକ ବାପା ସବୁବେଳେ ସେ ମତେ କୁକୁର ଲେଖେନ୍ କହୁଥିସ ଯେ ଇ ମାନେ ତ ଆସିଲେ ଏମାନଙ୍କୁ ଭାଲୁ ଚାବି ଦେବା ସେଥିଲାଗି ଏକଲା ଆସି ନା ପାର ଆଉ ମତେ କହିବେ ନାଇଁ ଆମର ସାଙ୍ଗେ ଯିବ ବୋଲସନ୍ ନହେଲେ ମୁଇଁ ଆକ୍ତରୁ ନାଇଁ ଆସିନ ଗାଁ କହ ତ ଯାହା ହେଲା ହେଲାନ ଜଲ୍ଦି ଉଡ଼ା ଉଡ଼ି କର ରେ ବାବୁ ଫରେଷ୍ଟ ବାଲେ ଏବେ ସରକାରୀ ଜାଗା ହେ ଜଲ୍ଦି ଉଡ଼ା ଚଲ ବୁଝିଲ ନଟ ହଁ ଏରିଆରୁ ବୁଝିଲ କେ କାଠ ବି ଯାଉଛି ସାର୍ ହଁ ରେଙ୍ଗାଲ କାଠ ସାର୍ ଭିଜା କାଠ ସବ ସପ୍ଲାଏ ହଉଛି ସାର୍ ଆରେ ମହୁଲ ସିଜନ ଅଛି ହଁ ସବୁ ତ ମହୁଲ ପୁରେ ପୁରେ ହଉଥିବେ ଗଭର୍ଣ୍ଣମେଣ୍ଟ ଜାଗାରୁ ଯଦି ମହୁଲ ନଉଛନ୍ ସାର୍ ଆଏ ତାକୁ ଛାଡ଼ୁ ନାଇଁ ସାର୍ ଧର୍ମା ବୁଝିଲ ଆଣିଥିବ ସାର୍ ହଁ ସାର୍ ଆଏ ଯାହାକେ ଧର୍ଲା ଧର୍ଲା ମହୁଲ ଧର୍ଲେ ବି ଆମେ ଅଲଗା କେସ୍ଟି ତାହାକେ ନେକେ ଢୁକାଇ ଦମା ନଟ ବୁଝିଲ କି ନି ହଁ ସାର୍ ଇତି ଯଦି ଭଲସେ କାମ କଲ ବୋଲେ ତୁମର ପ୍ରମୋସନ ପକା ପ୍ରମୋସନ ଥୁଆ ହେଇଛେ ସାର୍ ଆମେ ସାଲ୍ୟୁଟ୍ ମାରମୁ ତମଟା ତ ପୁରା ପଟରେ ନୁଆ କରୁ ନା ସାର୍ ତମର କାମରେ ବଢିଆ ହୋ ବୁଝିଲ କି ନି ସାର୍ ବୋଲେ ଆଜ ବି ହେନ୍ତି କାମ ଦେଖାବାର ଜେନେ ଟି ବାବୁ ବାଇଜତ ଚାଲ ସାର୍ ହେଲୋ ସାର୍ ସରକାରୀ ଜାଗା ହବ ବାବୁ ବିଲ କି ଏଠାନେ ତମ ମହୁଲ ଉଠାବ ଏ ମହୁଲ ସରକାରୀ ଜାଗା ଟି ଅଛେ ଇନୁ ପରମିସନ ଦିଆଯାଏ କାହାକେ ତୁମର ଏସଏସସି ଗ୍ରୁପ ର କାର୍ଡ ଅଛେ କାହୁଁ କାଲୁ ତ ଆମେ ମହୁଲ ବେଟି ବେଟି ଆଉଛୁ ଆଜ୍ଞା କେବେ ତ କିଛି ନାହିଁ ଆଉ ଆଏ ଯାଉଛନ୍ ଆଉ ଆପଣ ଆମକୁ ଏନ୍ତା କହୁଛନ୍ ଯେ ଏଇଟା କାଣା ଭଲ କଥା କେ ଆଜ୍ଞା କହୁ ତ ଆମର ଫୁଲବାବୁ ଠିକ କହୁଛେ ଆଜ୍ଞା ଚୁପ୍ ହଁ ତୁମେ ବୁଢ଼ା ମନୁଷ୍ୟ ତୁମର ଜ୍ଞାନ ନାଇଁନ ବଢ଼ିଆ କହିଲା ଫୁଲବାବୁ ନାଇଁ ଇ ସାମାନ ସବୁ ଯେନ୍ ତୁମେ ସଂଗ୍ରହ କରିଛ ଏଇଟା ହଉଛେ ଜଙ୍ଗଲି ସାମାନ ମନ ଇଚ୍ଛା କେହି ବି ଏଇଟା ସଂଗ୍ରହ କରି ନାଇଁ ପାରନ୍ ସରକାରର ବିନା ପରମିସନରେ ବୁଝିଲ ହଁ ତୁମେ ସେ ମନ ଇଚ୍ଛା ଏନୁ ଏଇଟା ଉଡ଼େଇ ଚାଲିଛ ତମର ନାଁରେ କେସ୍ ହେବା ଆଜ୍ଞା ଇ ବୁଢ଼ା କାମ ଡେଲି ଦେଖ୍ସି ଡେଲି ସକାଳୁ ଛୁଆ ଗୁହଳେ ଧରି ଧରି ଆସି ଆଉ ଭାର ଭାର ମହୁଲ ନେସି ଠିକ ଅଛେ ଆଚ୍ଛା କରି କେସ୍ଟେ ଦେମା ଆଜ୍ଞା ଆମେ କାଁ ଭୁଲଟା କରିଦେଲୁ ଯେ ଆମର ନାଁ ତି କେସ୍ ମକଦମା ହେବା କାଁ ହେଲା ଯେ କେସ୍ ମକଦମା ହେବା ବୋଲୁଛ ହଁ ବୁଝିଲ ଇଟା ହଉଛେ ସରକାରୀ ଜାଗା ଇ ସରକାରୀ ଜାଗାରେ ଏନୁ ମହୁଲ ତୁମେ ଉଣେଇ ନେବାର କୌଣସି ପ୍ରକାର ନିୟମ କାନୁନ ନାଇଁନ ଏଟା ସରକାର ସଂଗ୍ରହ କରବା ସବୁ ଜାଗାନୁ ଇଏ ମା ଆମର ଗାଁଠି ଗଛଟା ହେଇଛେ ଆର ଆମେ ମହୁଲ ନାଇଁ ଉଡ଼ା ମୁଁ ତ କେସ୍ ନାଇଁ ଉଡ଼ାବା ହଁ ଆର ତୁମେ ବାହାରୁ ଆସିକରି କେତେ ଫଟଫଟରେ ବୁଆ ନାଇଁ କହନ ଆର ସେ ଏସ୍ଏଚ୍ଜି ଗ୍ରୁପ୍ ଟି ଥିଲେ ଯାଇ କାଟା ସେ ଏସ୍ଏଚ୍ଜି ଗ୍ରୁପ୍ ଫରେଷ୍ଟର ଆରେ ବେଡ଼ି ତୁ ଟିକେ ଚୁପ୍ ଥାନ କାଣା ପୁଡ଼ି ପୁଡ଼ି କରି କହୁଛୁ ଚୁପ୍ ଥା ଇ ବୁଆ ଚୁପ୍ ଥିମୁ କାଁ ଚୁପ୍ ଥିମୁ ତାଙ୍କର ବାପର ସମ୍ପତ୍ତି ଆଜ୍ଞା ଯେ ଆମେ ଚୁପ୍ ଥିମୁ ଓରେ କଥା ତ ଲାଗୁଛୁ ତୁମେ କାହାଲେ ଯେ ଏନ୍ତା ଶିକେତ ପାଲଟି ଯାଉଛ ଏକଦମ ଆଜ୍ଞା ଆର ଲେଟ୍ ନା କରୁନ୍ ତ କାଗଜ ପତ୍ର ଦି ପକଉନ ତାଙ୍କ ନାଁ ଗାଁ ସବୁ ଠିକ ଅଛେ ଆଜ୍ଞା ଆମେ କାଁ ଭୁଲର ଭୁଲ କରିଦେଲୁ ଆଜ୍ଞା ଯିଏ ଆମର ନାଁ ଥି ଏଡ଼କି ମାନେ କେସ୍ କରମୁ ବୋଲଛନ୍
ଆଜ୍ଞା ଆମେ ଗରିବ ଦୁଃଖୀ ଯାଉ, ଆମେ ତ କାହାର ଚୁରେଇ କରି ଆଜ୍ଞା ତ ନାଇଁ ଖାଇବାର, ଜଙ୍ଗଲେ ଯେନ୍ଟା ଫଲୁଛି ଆଜ୍ଞା ସେଟା ଆମେ ନେଇକରି ଆମେ ବିକା ଭଙ୍ଗା କରୁଛୁ। ଆଜ୍ଞା ଆମେ ମହୁଲ ଯୁଡ଼ିଆ ଆଇ ନେଉଛୁ ଯେ ଆମ ନା ତୁ କେସ୍ କରମୁ ବୋଲୁଛନ୍। ଆଜ୍ଞା ଯେନ୍ ସହରୁ ଆସିକରି ଲୋକମାନେ ଯେନ୍ ଗଛ ବଡ଼ ବଡ଼ ଗଛ କାଟି କାଟି ନେଇ ଯାଉଛନ୍, ହେଟା ତ ଆପଣ ଆଜ୍ଞା କିଛି ନା କହିବାର, ଆପଣଙ୍କର ଏକ ସାମ୍ନା ଦେଇ ଦେଖୁଛନ୍ କି ହଜାରେ ଟଙ୍କା ଯଦି ଦେଇଦେଉଛେ ତାକେ ଛାଡ଼ି ଦେଉଛନ୍। ହଁ ଆଉ ଆଜ୍ଞା ଯେନ୍ ସରକାରର ଜମିନ ଯେନ୍ ବୋଲୁଛନ୍, ସରକାର କାଣା ଏଇ ମହୁଲ ଭେଟି ଯାଉଛେ ଆଜ୍ଞା କି କେନ୍ଦୁ ଭେଟି ଯାଉଛେ? ହଁ ଆମେ ଯଦି ସେ କେନ୍ଦୁ ପତର ଯୁଡ଼େ ଟୁଲମୁ ବେଲେ ସେଥି ଆମକୁ ପୁଲିସ ଧରୁବା? ହଁ ହେଟା ତ ଆଜ୍ଞା ଆମର କୁଟୁମ୍ବ ବାଟୁମ୍ ଚଲାବାର ଲାଗି ତ ଆମେ କରୁଛୁ କି ଆମେ ବଡ଼ ବଡ଼ ବିଲ୍ଡିଂ ବନଉଛୁ ଆଜ୍ଞା କହନ। ହଁ ଲୋକମାନେ ଯେନ୍ ଧନୀ ଧନୀ ଲୋକମାନେ ଗଛ ସବୁ କାଟିଦେଲେ ନ ଯେ ହେଟା ଆପଣଙ୍କୁ ନାଇଁ ଦିଶବାର। ହଁ ଆଉ ଆମେ ଇଟା ଜଙ୍ଗଲର କାଁ କାଣା ଯୁଡ଼େ କାଠି ଝାଟି ଯୁଡ଼େ ନେମୁ ବେଲେ ଆପଣ ଆମକୁ ଧରବେ ଆଜ୍ଞା? ହଁ ଠିକ୍ କହୁଛ ଯେ ବାବୁ ତୁମେ, ହେଲେ ବି ସବୁ କଥା ତ ଗୋଟେ ନିୟମ କାନୁନ ଅଛି ବୁଝିଲ କି? ଆମେ କେହି ବି ନିୟମ କାନୁନର ବାହାରେ ଚଲି ନାଇଁ ପାରୁ। ଇ ଜାଣିଛି ଯେ ସଂଗ୍ରହ କରୁଛ ତୁମେ ମହୁଲ, ଇତାର ବି ନିୟମ କାନୁନ ଅଛି, ବତେଇଥିଲି ମୁଁ ତୁମକୁ ଆଗରୁ। ହଁ ସେଥିଲାଗି ଏସ୍ ଏସ୍ ଜି ଗ୍ରୁପ୍ ଅଛେ ବୋଲିକିରି ଆମେ ମନିଚ୍ଛା ତ ନେଇ ନାଇଁ ପାରୁ ନା। ବେଲେ କଥା କାଣା, ତୁମେ ଯେନ୍ ଆରୋପ ଲଗଉଛ ଆମର ଉପରେ, ଯେନ୍ ଜଙ୍ଗଲର କାଠ ସଂଗ୍ରହ କରାଯାଉଛେ ଚୁରେଇ ନେଉଛନ୍ ଯେନ୍ ବୋଲୁଛ, ତାହାକୁ ବି ଧରା ହେସି ବୁଝିଲ କି? ଇଥିଲାଗି ଇଟା ଇ ମହୁଲକେ କାଗରେ ଆମେ ଟ୍ରେନ୍ ଦେଉଛୁ ହାଇଜନି, ଯେତେବେଲେ ମହୁଲ ଉଡ଼ା ହେଉଛେ ନା ଇ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ ପହିଲା ଆମର ଲୋକମାନେ। ଆଉ ଏଇ ଜଙ୍ଗଲରେ ନିଆଁ ଲଗେଇ ଦେବାର ଦ୍ୱାରା ବହୁତ ଗଛ ପତର ପୋଡ଼ି ଯାଉଛେ, ବହୁତ ମୂଲ୍ୟବାନ ଗଛ ଖୁଡ଼ ସବୁ ନଷ୍ଟ ହେଇଯାଉଛେ। ହେଥିର୍ ଲାଗି ମହୁଲ ବାଲକୁ ଆମେ ଟାର୍ଗେଟ୍ କରୁଛୁ ଏଥିର୍ ଲାଗି, ଆଉ ନାଇଁ ପୁଡ଼ାବେ ବୋଲିକିରି। ତୁମେ ଟିକେ କଥାକେ ବୁଝ, ଏଟାକେ ମାଇଣ୍ଡକେ ନାଇଁ ନେବ ତୁମେ? ଆଜ୍ଞା ଆମେ ଯେତେବେଲେ ଜୁଏ ଜଲାସୁଁ ସେତେବେଲେ ଲିଭାର ତକ ଆମେ ଯୁଗିଥିସୁଁ। ଠିକ୍ କହୁଛ ମା ତୁମେ ଯେ, ଆଉ ଏଥିର୍ ଲାଗି ଆମେ ଇ ଜଙ୍ଗଲ ଜଙ୍ଗଲ ବୁଝୁ ଷ୍ଟାଫ୍ ଧରିକିରି ଇ ଜଙ୍ଗଲରେ ନିଆଁ ନାଇଁ ଲଗେଇବ ବୋଲିକିରି ମହୁଲ ବେଟବାର ଆଗରୁ ସବୁ ନିଆଁ ଲଗାସନ୍। ତମେ ଭଲ କାମ କରୁଛ ଠିକ୍ ହେ, ହେଲେ ଆମେ ଜାଣିଛୁ କେ ବୋଲେ ବୁଝିଲ, ତମେ ମାନେ ବି ଅଲଗା ଲୋକକୁ ଏଇ କଥାଟା ବୁଝାବ ଯେ ଜଙ୍ଗଲରେ ନିଆଁ ନାଇଁ ଲଗାଅ ବୋଲିକରି ବୁଝିଲ। ଆମେ ସଚେତନ ହେଇଛୁ ଆଜ୍ଞା ବୁଝିଲେ, ଆମର୍ ଲାଗି ବୋଲି ଏଇ ଜଙ୍ଗଲଟା ଠରିଛେ ବୁଝିଲେ, ନହେଲେ ଯେନ୍ତା ସହର ନୁ ଆସିକରି ଲୋକ ଯେନ୍ କାଟି ଦେଉଛନ୍ ଗଛ ମାନେ ନେକେ, ହେ ତାଙ୍କର ଯଦି ହିସାବେ ଥିତା ବେଲେ କିନି ଜଙ୍ଗଲ ଗୁଠେ ନେ ବୁଝି ଥିତା ନ। ଠିକ୍ କହିଛ ବାବୁ, ବୁଝିଲ କିନି, ତୁମେ ଜାଣି ଏଇ ବିଷୟରେ ସଚେତନ ଅଛ, ଏଇଥିର୍ ଲାଗି ତମକୁ ଗୋଟେ ଗୋଟେ ପୁରସ୍କାର ପାଇବାର ଲାଗି ମୁଇଁ ଆଗେ ବଢ଼ାମି ସରକାର ନୁ କଥା ଲଗାମି। ହଁ ଠିକ୍ ଅଛି ଆଜ୍ଞା, ଆଉ ଇ ପାଖର ଆଖର ଲୋକମାନଙ୍କୁ ତୁମେ କହିବ ଯେ ଜଙ୍ଗଲରେ କେବେ ଆର ନିଆଁ ନାଇଁ ଲଗାବି, ସାର ଶୀଘ୍ର ମହୁଲ ଲାଗି ନିଆଁ ଲଗାଇଦେଲେ ଜଙ୍ଗଲର ସମ୍ପତ୍ତି ତ ନଷ୍ଟ ହେବା ହେବା, ତା ସାଙ୍ଗେ ସାଙ୍ଗେ ଅନେକ ଜୀବଜନ୍ତୁ ବି ମରିଯିବେ। ଆଉ ଇ ଜୀବଜନ୍ତୁ ଗଛ ପତର ହେଉଛି ଆମର ଆମର ସରକାରୀ ସମ୍ପଦ, ଆମର ମାନଙ୍କର କାମେ ଲାଗ୍ବା। ହଁ ସେଥିର୍ ଲାଗି ଆମେ ସମସ୍ତେ ସଚେତନ ହେବାର କଥା ଏ ବିଷୟରେ। ହଉ ସେ ଆଜ୍ଞା, ଏଥର ସରକାରୀ ନିୟମ କାନୁନ ହିସାବ ଥି ଆମେ ମହୁଲ ଉଡ଼େଇ ଆଇମୁ ହେଲା, ଆଉ ସେ ଏସ୍ ଏଚ୍ ଜି ଗ୍ରୁପ୍ କି କାଁଟା ଯେ ନାଇଁ ବୋଲିଲେ କା ହେତି ବି ମିଶ୍ମୁ ନାରି। ହଉ ସେ ଠିକ୍ ଅଛେ, ଇନିବାଡ଼କେ ତୁମେ ମହୁଲ ବେଟା ମୁଟି କର, ହେଲେ ଗୋଟେ କଥା ଶୁଣି ରଖ, ତୁମେ ଯେନ୍ ମହୁଲ ଭେଟିକରି ଇଆଡ଼େ ସିଆଡ଼େ ଦେଉଛ ଦୁଇନମରି ବାଲକୁ ଦେଉଛ, ତାହାକେ ନାଇଁ ଦେଇକରି କେନ୍ସି ମଦଭାଟି ବାଲାକେ ଡାଇରେକ୍ଟ ନାଇଁ ଦେଇକରି ସରକାରକେ ଦିଅ, କର୍ପୋରେସନରେ ଦିଅ, ଯେ ତୁମେ ଅଧିକା ଦୁଇ ପଇସା ପାଇବ, ଆଉ ସରକାରୀ ସୁବିଧା ବି ଅଛେ ଏଠି ବୁଝିଲ କିନି, ସରକାରୀ ସୁବିଧା ବି ଲାଭ ଉଠାବ। ଏ ନେଟି ବାବୁ ସାର୍ ନଟ ଆମେ ଯାଉ ସେ ଇଆଡ଼େ ନାକା କର୍ମା, ସେ ଯଦି କିଏ କିଏ ନେଉଥିବେ ଏନ୍ତା ବୋଲେ ତାହାକୁ ବି ଏନ୍ତା ସଚେତନ କରବାର ଲାଗି ଚେଷ୍ଟା କର୍ମା। ଚାଲ ନମସ୍କାର ଆଜ୍ଞା, ନମସ୍କାର। ଏ ବାପା ଘରକେ ଯିବାଟା ଯିମା ଯେ, ମହୁଲ ତଲେ ଅଛୁଁ, ମୋତେ ଗୋଟେ ଜିନିଷଟେ ସୋର ପଡ଼ିଗଲା ବାପା। କାଣରେ? ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ରେ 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 ବରସିଲା ପାଣି। ମୋହନ ମାରି ବସି କାନ୍ଦୁଛେ ନନି, ମୋହନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି, ତୋର କଥା ଯେତେ କରି ଭଲେନି, ପାଇ କଲା ଛାଏ ଝୁଲେ ରବେଲି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି, ମହୁଲ ଝାରେ ରେ ବରସିଲା ପାଣି।